ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ। ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଆପଣ ଫଟୋ ଭାବରେ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କେବଳ ଗୋଟେ କ୍ୟାମେରାର ଆଇକନ୍ ଦେଖାଉଥିଲା, ଏବେ କିନ୍ତୁ ଏଠି ଗୋଟେ ପେନ୍ର ଆଇକନ୍ ଆସିଛି। ସିମ୍ପଲ ଆପଣ ମାର୍କ କରିପାରିବେ, ସିମ୍ପଲ ପେନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଯାହା ବି ଚାହିଁବେ ଲେଖିପାରିବେ। ଓକେ, ଏଇଟା ଫ୍ରେଣ୍ଡସ୍ ଫେସବୁକ୍ରେ ଯେପରି ଥିଲା ଷ୍ଟାଟସ୍, ତ ସେମ୍ ପ୍ରୋସେସ୍ ହ୍ୱାଟ୍ସଆପ୍ରେ ପଳେଇ ଆସିଛି। ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ତାର ଷ୍ଟାଇଲକୁ ଚେଞ୍ଜ କରିପାରିବେ, କଲର୍ ଉପରେ କ୍ଲିକ୍ କଲେ କଲର୍ ସବୁ ଚେଞ୍ଜ କରିପାରି ଦେଖିପାରିବେ, ଇମୋଜି ଉପରେ କ୍ଲିକ୍ କଲେ ଆପଣ ଇମୋଜି ମଧ୍ୟ ଏଠି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ର, ଯେଉଁ ଲାଙ୍ଗୁଏଜ୍ରେ ଚାହିଁଲେ ଆପଣ ଓଡ଼ିଆରେ ବି ଏଠି ଲେଖିପାରିବେ। ସିମ୍ପଲ କିଛି ସେମିତି କିଛି ନାହିଁ ଯେ ଆପଣ ଓଡ଼ିଆ ଲେଖିପାରିବେନି, ତ ଓଡ଼ିଆରେ ମଧ୍ୟ ଏଠି ଲେଖିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଆରେ କିନ୍ତୁ ଟେକ୍ସଟ ଷ୍ଟାଇଲଟା ଚେଞ୍ଜ ହେବନି, ତ ଖାଲି ଏଠି ଆମର ଲେଟର୍ଟି ଚେଞ୍ଜ ହେବ। ଏଇଟା ହେଉଛି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଲା, ମୁଁ ଭାବିଲି ଆପଣଙ୍କୁ ଦେଇଦେବି। ସିମ୍ପଲ ଏଠି କ୍ଲିକ୍ କଲେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଅପଡ଼େଟ୍ ହୋଇଯାଉଛି, ଆପଣ ଦେଖିପାରୁଥିବେ ମୋ ଷ୍ଟାଟସ୍ ଏବେ ଅପଡ଼େଟ୍ ହୋଇଗଲା। ତ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଗୋଟେ ନୂଆ ଷ୍ଟାଟସ୍ରେ ନୂଆ ଷ୍ଟାଇଲରେ ଆପଣ ଡେଲି ଆପଣ ଫ୍ରେଣ୍ଡସ୍ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ୟା ଗୁଡ଼୍ ଇଭିନିଂ ଜଣେଇ ପାରିବେ ଷ୍ଟାଟସ୍ ମାଧ୍ୟମରେ। କ'ଣ ହେଉଥିଲା, ପ୍ରଥମେ ଖାଲି ଇମେଜ୍ ଆପଣ ଅପସନ୍ ଥିଲା ଷ୍ଟାଟସ୍ରେ ଅପଲୋଡ଼୍ କରିପାରିବେ, କିନ୍ତୁ ଏବେ ଆପଣ ଟେକ୍ସଟ ଅପଲୋଡ଼୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଯାହାଦ୍ୱାରା ଆପଣ ଜାଣିପାରିଲେ ହ୍ୱାଟ୍ସଆପ୍ରେ ନୂଆ ଷ୍ଟାଟସ୍ କିପରି ଅପଡ଼େଟ୍ କରିବେ ନୂଆ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣ ପାଇବେ କିପରି, ସିମ୍ପଲ ଆପଣ ପ୍ଲେ ଷ୍ଟୋର୍ ଗଲା ପରେ ସର୍ଚ୍ଚ କରନ୍ତୁ ହ୍ୱାଟ୍ସଅପ୍। ଓକେ, ହ୍ୱାଟ୍ସଅପ୍କୁ ଗଲା ପରେ ହ୍ୱାଟ୍ସଅପ୍ଟିକୁ ଅପଡ଼େଟ୍ କରନ୍ତୁ। ଆପଣ ଦେଖିପାରୁଥିବେ ମୁଁ ପ୍ରଥମେ ମୋ ଭିଡ଼ିଓଟି କହିଥିଲି ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ ବିଟାରେ, ହ୍ୱାଟ୍ସଅପ୍ ବେଟା ଭର୍ସନ୍ ଜଏନ୍ ହେବାକୁ ପଡ଼ିବ। ଯଦି ଆପଣ ଜଏନ୍ ହୋଇଯାଇଛନ୍ତି, ଜଏନ୍ କରିବା ପାଇଁ ସିମ୍ପଲ ଲେଖା ହେଇଥିବ, ତ ୟୁ ଆର୍ ବେଟା ଟେଷ୍ଟର୍ ଲେଖା ହେଇଥିବ ଜଏନ୍, ତ ଜଏନ୍ ହୋଇଯାଆନ୍ତୁ, ତାପରେ ଇନଷ୍ଟଲ୍ କରନ୍ତୁ, ଆପଣ ପାଇଯିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଭଲ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦେଖାଇବା ଗୋଟେ ଫ୍ରେଶ୍ ଭିଡ଼ିଓରେ।